हेलो बंधुगण केमिति अछंती आशा करथि बहुत भल थिबे। मु गला बहुत भल अछि। आसंतु जानिबा जे विधि विधान जाकि उच्चाटन विधि आपण उच्चाटन विधि निहाती जानिथिबो। उच्चाटन विधि रे मु कहबा के जाउछि देखि पारुथिबे गोटे गछ अछि आपण गछ को निहाती चिन्हि पारुथिबे। देखंतु भल कि आपण गछ को आर कमेंट रे निहाती करंतु को गछ एटा चलंतु विधिटी कहि पारो निहाती वीडियो भल लागत निहाती लाइक शेयर कमेंट निहाती करिवे। चलंतु এই ଗଛର ବିଧିବିଧାନଟି କହିଦେଉଛି ଆପଣଙ୍କୁ। ଦେଖନ୍ତୁ ଏଇ ଗଛ ହେଉଛି ଆପଣ ଉଚ୍ଚାଟନ ବିଧିରେ କରିପାରିବେ। ଦେଖନ୍ତୁ କେମିତି କରିପାରେ, ଯାହାକି ଶୁକ୍ରବାର ଦିନ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ପଡ଼ିବ ସନ୍ଧ୍ୟା ଟାଇମ୍ରେ, ଯାହାକି ଗଛକୁ ଅଁଳା ଗଛକୁ ନିମନ୍ତ୍ରଣ କରିସାରିଲା ପରେ ତାଙ୍କ ବିଧିରେ ନିମନ୍ତ୍ରଣ କରିବେ, ପୁରା ଉଚିତ ବିଧିରେ ନିମନ୍ତ୍ରଣ କରିବେ, ଭଲକି ଆହ୍ୱାନ କରିବେ ବନଦେବୀକୁ ଆଉ ଚାଲିଯିବେ। ଦେଖନ୍ତୁ ଏ ଗଛର ମୂଳ କିଛି ଆପଣ ଆବଶ୍ୟକତା ପଡ଼ିବ। ଏ ଗଛ ଅଁଳା ଗଛର ମୂଳ ଦେଖନ୍ତୁ, ଗୋଟେ ଛୋଟିଆ ଗଛ ଆପଣଙ୍କ ବଡ଼ ଗଛ ଚଲିବ, ସାନ ଗଛ ଚଲିବ। ଏ ଗଛର ତାକୁ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣ ତାକୁ ଏ ଗଛକୁ ନେଇକି ଯିବାକୁ ପଡ଼ିବ। ତାର ଚେର ଖଣ୍ଡିଏ ନେଇକି ଯିବେ, ଉଚ୍ଚାଟନ ବିଧି ପାଇଁ ଚେର ଖଣ୍ଡିଏ ନେଇକି ଯିବେ। ନେଇକରି ଗଲା ପରେ କରିବେ କ'ଣ, ଦେଖନ୍ତୁ ଆଉ ଗୋଟେ ଜିନିଷ ଆପଣ ଆବଶ୍ୟକ, ଯେଉଁ ଲୋକକୁ ଆପଣ ଉଚ୍ଚାଟନ କରିବାକୁ ଚାହୁଁଥିଲେ ସେ ଲୋକର କିଛି ତାର ମୁଣ୍ଡର ବାଲି ଆପଣଙ୍କୁ ଆବଶ୍ୟକତା ପଡ଼ିବ। ତାର ମୁଣ୍ଡର ବାଲି ଯେମିତି ଥିଲା ଆପଣଙ୍କୁ ତାର ମୁଣ୍ଡର ବାଲି ଆଣିବାକୁ ପଡ଼ିବଲା। ତାର ମୁଣ୍ଡର ବାଲି ଆଉ ଅଁଳା ଗଛର ତାର ସବୁ ନେଇଥିବେ ମୂଳକୁ ଦୁଇଟାକୁ ମିକ୍ସ କରିଦେବେ। ଦେଖନ୍ତୁ ଆଖିବେ ନାହିଁ ହେମାଡ଼ ମିକ୍ସ କରିଦେବେ, ଯେମିତି ତା ମୂଳକୁ ମିକ୍ସ କରିଦେଇକି ତାକୁ ଆଉ ଗୋଟେ କାମ କରିବେ, କିଛି ସିନ୍ଦୁର, କୁଙ୍କୁମ, ଗୋରଚନା ଏଇଟାକୁ ସେଇଠାରେ ମିଶ୍ରଣ କରିବେ, ଗୁଣ୍ଡ କରି ମିଶ୍ରଣ କରିକି ତାକୁ ନେଇକି ଯେଉଁ ଜାଗାରେ ରହୁଥାଏ, ସେ ଜାଗାରେ ଶୋଇଥାଏ ବା ଯେଉଁ ଜାଗାରେ ସେ ବାସ କରୁଥାଏ ସେ ଜାଗାରେ ନେଇକି ଏଇଟାକୁ ପୋତି ଦେବେ ହେଲା। ଦେଖନ୍ତୁ କେମିତି ପୋତିବେ, ଆପଣଙ୍କୁ ଗୋଟେ ପିହାଡ଼ ଦରକାର ପଡ଼େ। ପିହାଡ଼ ଆପଣ ବୁଝିପାରୁ ନହେଲେ ଆପଣଙ୍କ ସରା ଯେଉଁ ଠେକି କହନ୍ତି, ଠେକିରେ ଭର୍ତ୍ତିକି ନେଇକି ତାର ଛୋଟିଆ ଠେକି ଆପଣଙ୍କୁ 5-10ଟା ମିଳେ, ଛୋଟିଆ ଛୋଟ ଠେକି ଯେମିତି ଦୀପ ଯେମିତି ଦିଶେ ଠେକିରେ ନେଇକି ତାର ଦ୍ୱାର ମୁହଁରେ ଅଥବା ସେ ବାସକ ଜାଗାରେ ଦେଖିବେ ପୋତି ଦେବେ। ନେଇକି ସେ ଦେଶ ନାନା ବିଦେଶ ପାଗଳ ହେଇକି ବୁଲିବାକୁ ଲାଗିବ। ଆଉ ସେ ଜାଗାରେ ସେ ଗୋଟେ ମୁହୂର୍ତ୍ତ ରହିବନି। ଆପଣଙ୍କ ଏ ତନ୍ତ୍ରଟି ତାର ପ୍ରୟୋଗ ବିଧି କଲେ ଆପଣଙ୍କୁ ସେ ଗୋଟେ ମୁହୂର୍ତ୍ତ ସେ ଜାଗା ରହିବନି ହେଲା। ଦେଖନ୍ତୁ ଏ ପ୍ରୟୋଗଟି ବହୁତ ସରଳ ଅଟେ ଆଉ ଶକ୍ତିଶାଳୀ ବି ଅଟେ। ସେଥିପାଇଁ ଆପଣ ନିହାତି ଚେକ୍ କରିବେ ଗଛକୁ, ନିହାତି ଆମେ ପରୀକ୍ଷା କରିଥିଲୁ ଗଛକୁ। ଆଉ ଏଇଟା ବି ଆପଣଙ୍କୁ ସେମିତି ପାଇଁ ହିଁ କହୁଛି, ଏ ଗଛକୁ ଉଚ୍ଚାଟନ ବିଧି ନିମନ୍ତେ। ଆଶା କରୁଥିବି ଯଦି ଆପଣ କରିବାକୁ ଚାହୁଁଥିଲେ ନିହାତି କରିପାରିବେ। ଦେଖନ୍ତୁ ଏଇଟା ବିନା ମନ୍ତ୍ର ହୁଏ, ଆପଣଙ୍କୁ କିଛି ଖାଲି ଗୋଟିଏ ମନ୍ତ୍ର ଦରକାର ପଡ଼େ, ଯାହାକି ନିମନ୍ତ୍ରଣ ବିଧି ବେଳେ ଖାଲି ମନ୍ତ୍ର ଦରକାର ପଡ଼ିଥାଏ। ସେ ମନ୍ତ୍ର ଆପଣ ଉଚିତ ବିଧିରେ କଲେ ହିଁ ହେବ। ଏଇଟାର ବିଧି ଉଚିତ ବିଧିରେ ତାନ୍ତ୍ରିକ ପ୍ରୟୋଗରେ କଲେ ହିଁ ହେବ, ନହେଲେ এই ପ୍ରୟୋଗଟି କାମ ଦେବ ନାହିଁ। ଆଶା କରୁଥିବି ନେକ୍ସଟ ଦେଖା ହେବା। ରହିଲେ ବନ୍ଧୁଗଣ, ଜୟ ଜଗନ୍ନାଥ।